ସେଇ ତ କୋର୍ଟର ପୁରାପୁରି ଉଲ୍ଲଙ୍ଘନ କରିଛନ୍ତି। ଆଜିକି 3 ଦିନ ହେଲା ମୁଁ ମୋର ଦାୟିତ୍ୱ ନେବା ପାଇଁ କୁହାଯାଇଥିଲା, ଯେହେତୁ ଆଜିକି 3 ଦିନ ହେଲାଣି ମୁଁ ଖାଇଛି କି ମଲିକି ଗଲି ସେ ପଚାରିନାହାନ୍ତି, ନା କି ପୋଲିସ ପ୍ରଶାସନ ଗୋଟେ ନିର୍ଯାତିତ ମହିଳାକୁ ଏତେ ନିର୍ଯାତନା ଭଳିଆ କରୁଛନ୍ତି। ଯେତେବେଳେ ଯେତେବେଳେ ମୁଁ ଆଜି ବାଲିସେରାର କିଛି ପ୍ରୁଫ କିଛି ମିଳିବ ବୋଲି ଯେତେବେଳେ ମୋତେ ଖବର ଆସିଲା, ମୁଁ ଯେତେବେଳେ ବାଲିସେରା ବାହାରିଥିଲି, ମୁଁ ଯେହେତୁ ମୁଁ ଆସ୍କାରେ ଅଛି ଜାଣିନଥିଲି, ତ କାର୍ ଗୋଟେ ଖୋଜିଦେବା ପାଇଁ ଯେତେବେଳେ ମୁଁ ଫୋନ୍ କରିଥିଲି ଆଇଏସ୍ସି ସାର୍ଙ୍କୁ, ସାର୍ ଗୋଟେ କାର୍ ପଠାଇ ଦିଅନ୍ତୁ, ପେ ବାକି ମୁଁ କରିଦେବି, ସେ ଫୋନ୍ ଉଠାଇନଥିଲେ। ମୁଁ ତାପରେ ବହୁତ କଷ୍ଟରେ ଗୋଟେ କାର୍ ଯେତେବେଳେ ସଜାଡ଼ିଲି, ମାନେ ଗୋଟେ ଠିକ୍ କଲି, ଯେତେବେଳେ ମୁଁ ପୋଲିସ ପ୍ରୋଟେକ୍ସନ୍ ମାଗିଥିଲି, ପୋଲିସ ମୋତେ ନାହିଁ କରିଦେଲେ କି ନାହିଁ ଆମେ ତୁମକୁ ପ୍ରୋଟେକ୍ସନ୍ ଯୋଗାଇ ଦେଇପାରୁନୁ। ଯଦି ଘର ଭିତରେ ଆସି ଘରେ ବସିକି ପ୍ରୋଟେକ୍ସନ୍ ଯୋଗାଇ ଦେଇପାରୁଛ, ତାହେଲେ ମୁଁ ବାହାରକୁ ଗଲେ କାହିଁ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉନି? ନାଇଁ ଖାଲି ଘରେ ଭିତରେ ବସିକି ମୋ ସାମ୍ନାରେ ମୁଁ ଶୋଇଥିଲା ବେଳକୁ ୱାସରୁମ୍ ଗଲାବେଳକୁ ଖାଲି ପୋଲିସ ଜଗିବେ, ଆଉ ବାହାରକୁ ଗଲେ ପୋଲିସ ଜଗିବେନି, ଏମିତି କାହିଁ କରାଯାଉଛି? ତା'ପରେ ଯେତେବେଳେ ମୁଁ କହିଲି ଠିକ୍ ଅଛି ଆପଣମାନେ ପ୍ରୋଟେକ୍ସନ୍ ଯାଉନାହାନ୍ତି, ମୁଁ ଗୋଟେ ଲିଖିତ ଆକାରରେ ଦେଉଛି ଆପଣମାନଙ୍କୁ, ରଖିଥାନ୍ତୁ ଏଇଟା, ଯେ ମୋର ଯଦି କିଛି ଅସୁବିଧା ହୁଏ, ମୁଁ ଏକଲା ବାହାରକୁ ଯାଉଛି ବାଲିସେରା, ଯଦି କିଛି ଅସୁବିଧା ହୁଏ ସେଥିପାଇଁ ଦାୟୀ ରହିବେ ବୋଲି, ସେ ସେଇଟାକୁ ବି ମୋର ଗ୍ରହଣ କଲିନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଗଲା, କିଛି ଲୋକ ଅଛନ୍ତି ଯେଉଁଥିରେ ଖବର ପାଇଗଲେ ଯେ ମୁଁ ପ୍ରୁଫଟା କଲେକ୍ସନ୍ କରିବା ପାଇଁ ଯାଉଛି ହସ୍ପିଟାଲକୁ, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ତାଲା ପକାଇ ଦେଇଥିଲା ଗେଟ୍ରେ, ମୋତେ ଖବର ଆସିଥିଲା, ଯେଉଁଦ୍ୱାରା ମୁଁ ଯାଇପାରିଲିନି ଆଉ ଆଣିବା ପାଇଁ, କିଛି ଆଣିବା ପାଇଁ ଥିଲା ଡକ୍ୟୁମେଣ୍ଟ ଯାହା। ମୋ ପ୍ରତି ବହୁତ ଅନ୍ୟାୟ ହେଉଛି, ମୁଁ ଜାଣିପାରୁନି ଆଜ୍ଞା ଯେ ଯିଏ ଭୁଲ କରୁଛନ୍ତି ତାଙ୍କୁ କିଛି ବି ଶାସ୍ତି ମିଳୁନି, କିନ୍ତୁ ମୁଁ ଯଦି ଭୁଲ କରୁନି, ମୁଁ ନ୍ୟାୟରେ ଅଛି, ମୋତେ କାହିଁକି ହଇରାଣ କରାଯାଉଛି? ମୁଁ ତ ନ୍ୟାୟ ପାଇଁ ଲଢ଼ୁଛି, ନିଜ ପାଇଁ ଲଢ଼ୁଛି, ଏଥିରେ ମୁଁ ଭୁଲ କ'ଣ କଲି? ଗୋଟେ ଝିଅ ହୋଇ ଲଢ଼ିବା କ'ଣ ଭୁଲ? ଯଦି ସୁମିତଙ୍କ ବାପାଙ୍କର ଗୋଟେ ଝିଅ ଥାଆନ୍ତା, ସେ କ'ଣ ଏମିତି ତାଙ୍କୁ ଛାଡ଼ି ଦେଇଥାନ୍ତେ ନା ସହିକି ରହିଯାଇଥାନ୍ତେ? ଯଦି ସୁମିତଙ୍କର ଗୋଟେ ଭଉଣୀ ଥାଆନ୍ତା, ସେ କ'ଣ କରିଥାନ୍ତେ? ଆଜି ମୋ ପ୍ରତି ଏତେ ଅନ୍ୟାୟ ହେଉଛି, କାହିଁକି ହେଉଛି? କାହିଁକି ଏର ଉତ୍ତର ଦିଆଯାଉନି? କେହି କାହିଁକି ସାହାଯ୍ୟ ନ କରି ଓଲଟା ମୋତେ ନିର୍ଯାତନା ଦେଉଛନ୍ତି? ମୋ ମେଣ୍ଟାଲି ପ୍ରେସର ଏଠି ବହୁତ ବଢ଼ୁଛି। ଯଦି ସ୍ୱାମୀ ଯାଇଛନ୍ତି ଘର ଖୋଜିବା ପାଇଁ 3 ଦିନ ହେଲାଣି, ପୋଲିସ ତାଙ୍କୁ ପଚାରୁନି କାହିଁକି ଯେ ଘର ଖୋଜା ହେଲା ନା ନାହିଁ? ପୋଲିସ ଏହା ଉପରେ କିଛି ତଦାରଖ କରୁନାହାନ୍ତି କାହିଁକି? ଏଇଟା ପୁରାପୁରି ଭାବେ ଷଡ଼ଯନ୍ତ୍ର ଚାଲିଛି, ମୁଁ ଜାଣିନି ଏଇଟା କ'ଣ ପାଇଁ ଏମିତି କରୁଛନ୍ତି, କିନ୍ତୁ ମୁଁ ଏକଲା ଲଢ଼ିଛି, ଲଢ଼ିବି।